କାହାକୁ ଆଉ ଦେଖିବି? ଏଇ ହଗରାସ୍ତିଟା କା ଗାଡ଼ି ପଛରେ ଜାକି ଜୁକି ହେଇଗଲା ଯେ ତାକୁ ହିଁ ଦେଖୁଥିଲି। ସେ ତ ତା ସ୍ୱାମୀ ନୁହେଁ ଲୋ ଯା। ଖାଲି ହଗରାସ୍ତି ନୁହେଁ ରେ, ଏବେ ସବୁ ଯିବେ। ତାଙ୍କୁ ବା ସୁପ୍ରିମକୋର୍ଟ କହିଛି। କଣ କହିଛି କି ଅଜା ସୁପ୍ରିମକୋର୍ଟ? ପରକ୍ରିୟା ପ୍ରତି ପାପ ନୁହେଁ ସୁପ୍ରିମକୋର୍ଟ କହିଛି। ସେଇଥିପାଇଁ ତ କୁଆଁ କୁଆଁର ହସ୍ପିଟାଲ ଛାଡ଼ି ଅଳିଆ ଗଦାରୁ ଶୁଭୁଛି ତାଙ୍କୁ ସୁପ୍ରିମକୋର୍ଟ କହିଛି। ସ୍ୱାମୀ ଥାଉ ଥାଉ ମଡର୍ଣ୍ଣ ନାରୀଟା ବୟଫ୍ରେଣ୍ଡ ସାଙ୍ଗେ ବୁଲୁଛି। ବୟଫ୍ରେଣ୍ଡ ସେ ହୋଟେଲ ଯାଇକି ଅଧା ଲଙ୍ଗଳା ହେଇକି ଫେରୁଛି। ତାଙ୍କୁ ସୁପ୍ରିମକୋର୍ଟ କହିଛି। ଛୁଆ ଛାଡ଼ି ଦେଇ ମା ପୁଣି ଯାଇ ନିଜ ଯୌବନ ସଉଦା କରୁଛି। ବୟଫ୍ରେଣ୍ଡକୁ ବାହା ହେବା ପାଇଁ ତା ଦାଣ୍ଡ ଆଗରେ ବସିଛି। ପରକ୍ରିୟା ପ୍ରତି ପାପ ନୁହେଁ ସୁପ୍ରିମକୋର୍ଟ କହିଛି। ଆଇନ ତ ଏବେ ଏମିତି ନାରୀକୁ ସୁରକ୍ଷା ଖାଲି ଦଉଛି। ପରକ୍ରିୟା ପ୍ରତି ପାପ ନୁହେଁ ସୁପ୍ରିମକୋର୍ଟ କହିଛି। ହଁ ସୁପ୍ରିମକୋର୍ଟ କହିଛି। ତାହେଲେ ଏବେ ଭାରତୀୟ ସଂସ୍କୃତି ଗଲା ଜାଣିଲ ଯେ ସତରେ ସବୁ ମାଟିରେ ମିଶିଗଲା। ଠିକ୍ ଠିକ୍ ଠିକ୍।